ସକାଳୁ ଗାଧୁଆ ପାଧୁଆ କରିକିରି ଠାକୁର ନୀତି କରେ। ସାତଟା ବେଳକୁ ଠାକୁରଙ୍କର ଅନ୍ନଭୋଗ କରିକିରି ବିକ୍ରି ହୁଏ। ତାପରେ ସରିଲେ ବାରଟା ବେଳକୁ ଯଦି କିଏ ବରାଦ କଲେ ରୋଷେଇ ହୁଏ। ବଡ଼ ବଡ଼ ଲୋକ ଆସିକି ଖାଆନ୍ତି, ଖୁସି ହୁଅନ୍ତି, ଯାହା ହଉ ନନା ଭଲ ରୋଷେଇ କରୁଛନ୍ତି ବୋଲି ଖୁସି ହୁଅନ୍ତି। ମାଆ ବି ସେତେ ମାଆ ବି ଖୁସି ହୁଅନ୍ତି। ମୁଁ ଏଠି 20-25 ବର୍ଷ ହେଲା ରହିଛି। ମାଆ ଆମ ଉପରେ କେବେ ଅଶାନ୍ତି ହେଇନାହାନ୍ତି କି ମୁଁ ତାଙ୍କ ଉପରେ କେବେ ଅଶାନ୍ତି ହେଇନି। ମୁଁ ଚାହୁଁଛି ମୋ ମାଆଙ୍କ ସେବାରେ ମୋ ଜୀବନ ଚାଲିଯାଉ। 100 ବର୍ଷ ତଳୁ ତିଆରି ହୋଇଥିବା ଦେବୀଙ୍କର ମଣ୍ଡପ ଏବେ ନୂତନ ରୂପ ନେଉଛି। ପ୍ରଶସ୍ତ ବେଢ଼ା, ସୁଉଚ୍ଚ ମନ୍ଦିର, ତା ସାଙ୍ଗକୁ ସୁନ୍ଦର ସମ୍ମୁଖ ତୋରଣରେ ସଜେଇ ହେଉଛି ମା ହିଙ୍ଗୁଳାଙ୍କ ପୀଠ। ପୀଠର ନବୀକରଣକୁ ଦେଖି ଭକ୍ତଟିଏ ଖୁସି ହେଉଛି ଆଉ କହୁଛି, ସବୁକିଛି ମା ହିଙ୍ଗୁଳାଙ୍କ କୃପାରେ ଚାଲିଛି। ଆହୁରି ବି ହାତ ଯୋଡ଼ି କହୁଛି, ମା ଲୋ, ତୁ ଏମିତି ଯୁଗ ଯୁଗକୁ ଏଇଠି ବସିଥା, ତୋ ପଣତ ତଳେ ଏ ସାରା ଦୁନିଆକୁ ଘୋଡ଼େଇ ରଖିଥା। ମା ହିଙ୍ଗୁଳା, ଜନଶ୍ରୁତି କହେ ବିଦର୍ଭ ରାଜ୍ୟର ଶାସନକର୍ତ୍ତା ନଳରାଜାଙ୍କର ସେ ଇଷ୍ଟଦେବୀ। ଏହି ରାଜବଂଶ ହେଉଛନ୍ତି ମାଙ୍କର ଆଦି ପ୍ରତିଷ୍ଠାତା। ଘଟଣାକ୍ରମେ ମାଙ୍କୁ ତାଳଚେରର ରାଜା ପୁନଃ ପ୍ରତିଷ୍ଠା କରନ୍ତି। ଏହି ଗୋପାଳଗଡ଼ ମାଙ୍କ ବିଜେକ୍ଷେତ୍ର, ଶ୍ରୀମନ୍ଦିର ମାଙ୍କ କର୍ମକ୍ଷେତ୍ର, ମା ଶକ୍ତିମୟୀ ମହାକାଳୀଙ୍କ ପରବର୍ତ୍ତୀ ରୂପ। ସେ ଜଗତେଶ୍ୱରୀ, ସେ ପୁଣି ସ୍ତମ୍ଭେଶ୍ୱରୀ। ବିଚିତ୍ର ବର୍ଣ୍ଣା ମାଙ୍କ ପାଇଁ ଭକ୍ତଟିଏ କେବଳ ଗୋଟିଏ କଥା ହିଁ କହେ, ଜୟ ମା ହିଙ୍ଗୁଳା। ଶେଷ ଛିଣ୍ଡେଇ ଦବୁ ତୁ ମୋର ଦୁଃଖ ଶିକୁଳା।